ସେଇଟା ତ ମୁଁ କହିପାରିବିନି, ମୁଁ କ'ଣ ପୁଣ୍ୟ କରିଥିଲି ମହାପ୍ରଭୁଙ୍କୁ ମୁଁ ଆଙ୍କି ପାରୁଛି। କାରଣ ଯେତେ ବି ଆମେ ଟ୍ରେନିଂ ନେବା ଯାହା ବି ନେବା, କିନ୍ତୁ ତାଙ୍କ ଆଶୀର୍ବାଦ ନହେଲେ ବି ମାନେ ପତ୍ରଟିଏ ବି ହେଲେନି। ସେତିକି ତାଙ୍କ ଆଶୀର୍ବାଦ ଅଛି, ମୁଁ ମାନେ ଏଡ଼ ବଡ଼ ଠାକୁରଙ୍କର ସବୁ ବେଶ ଆଙ୍କି ପାରୁଛି। ବିଶ୍ୱନିୟନ୍ତାଙ୍କ ଘୋଷଯାତ୍ରା ତିନି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯିବେ ଶ୍ରୀଜୀଉ। ବଡ଼ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କ ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ। ତେବେ କରୋନା ମହାମାରୀ ପାଇଁ ଅନେକ କଟକଣା ଥିବାବେଳେ କିଏ ରଙ୍ଗତୁଳି ସାହାଯ୍ୟରେ ମହାପ୍ରଭୁଙ୍କ ଚିତ୍ର ଆଙ୍କିଛି ତ କିଏ କାଳିଆ ସାଆନ୍ତ ପାଇଁ ରଥ ନିର୍ମାଣ କରିଛି। ଏ ହେଉଛନ୍ତି ମାର୍କଣ୍ଡେଶ୍ୱର ସାହିର ବିଶ୍ୱରୂପା ପଟ୍ଟନାୟକ। ଅଦରକାରୀ କାଗଜ ଓ ପ୍ରାକୃତିକ ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ଖୁବ୍ ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି। ତିନି ଠାକୁରଙ୍କ ହାତୀବେଶ ସହ ପଟିଦିଅଙ୍କୁ ଅତି ନିଖୁଣ ଭାବେ ନିଜ ତୁଳିରେ ରଙ୍ଗ ଦେଇ ଜୀବନ୍ତ କରିପାରିଛନ୍ତି। ତେବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇପାରିଥିବା ବେଳେ ଏହି କଳାକୃତିକୁ ଭକ୍ତଙ୍କ ପାଇଁ ଉତ୍ସର୍ଗ କରିଥିବା କହିଛନ୍ତି ବିଶ୍ୱରୂପା। ମୁଁ ସେଇ ପଟ୍ଟଚିତ୍ରରେ ମହାପ୍ରଭୁଙ୍କୁ ଆଡ୍ କରିଛି, ଯେହେତୁ ମାନେ 365 ଦିନ ସମସ୍ତେ ଭାବୁଥିବେ ଯେ ନାଇଁ ଜଗନ୍ନାଥ କେବଳ ଦାରୁ ବ୍ରହ୍ମରେ ପୂଜା ପାଆନ୍ତି, କିନ୍ତୁ ଏଇତକ ଦିନ ଏଇଟା ସବୁଠୁ ମାନେ ବଡ଼ କଥା, ସିଏ ପଟ୍ଟଚିତ୍ରରେ ପୂଜା ପାଆନ୍ତି। ସେଇଟା ତ ମୁଁ କହିପାରିବିନି, ମୁଁ କ'ଣ ପୁଣ୍ୟ କରିଥିଲି ମହାପ୍ରଭୁଙ୍କୁ ମୁଁ ଆଙ୍କି ପାରୁଛି। କାରଣ ଯେତେ ବି ଆମେ ଟ୍ରେନିଂ ନେବା ଯାହା ବି ନେବା, କିନ୍ତୁ ତାଙ୍କ ଆଶୀର୍ବାଦ ନହେଲେ ବି ମାନେ ପତ୍ରଟିଏ ବି ହେଲେନି। ସେତିକି ତାଙ୍କ ଆଶୀର୍ବାଦ ଅଛି, ମୁଁ ମାନେ ଏଡ଼ ବଡ଼ ଠାକୁରଙ୍କର ସବୁ ବେଶ ଆଙ୍କି ପାରୁଛି। ଲକଡାଉନ ସମୟରେ ଘରେ ରହି ମହାପ୍ରଭୁଙ୍କ ବିଭିନ୍ନ ବେଶ ସହ ମୂର୍ତ୍ତି ନିର୍ମାଣ କରିଛନ୍ତି ଶ୍ରୀମନ୍ଦିର ପାଟରା ବିଷୋଇ ସେବାୟତ ବିଷ୍ଣୁ ପାତ୍ର। ପହଣ୍ଡିରେ ସେନାପଟା ଲାଗି ହେଉ ଅବା ସ୍ନାନ ବେଶ, ସବୁଥିରେ ରହିଛି ତାଙ୍କର ନିଖୁଣ କଳାକୃତି। ଆଉ ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛନ୍ତି ପରିବାର ସଦସ୍ୟ। ପତନୀ ଓ ବିଭିନ୍ନ ପାଟବସ୍ତ୍ର ଆଣି ଠାକୁରଙ୍କ ନବଯୌବନ ବେଶ, ସ୍ନାନ ବେଶ, ସେନାପଟା ଲାଗି, ପହଣ୍ଡି ବେଶ, ଅବକାଶ ବେଶ ଆଦି ନିର୍ମାଣ କରିଛନ୍ତି। ବ୍ୟବସାୟ ଉଦ୍ଦେଶ୍ୟରେ ନୁହେଁ, ବରଂ ଭକ୍ତଙ୍କ ଜାଣିବା ପାଇଁ ଏହାକୁ ନିର୍ମାଣ କରିଥିବା ସେ କହିଛନ୍ତି। ଯଦି ବା ଆମର ପେଶା ନୁହଁ, କିନ୍ତୁ ଏଇ ଲକଡାଉନ ପିରିୟଡ଼କୁ ନେଇକରି କମ୍ ମନ ଭିତରେ ହୁଙ୍କି ମାରିଲା। ପ୍ରଥମ ଲକଡାଉନଟାକୁ ମୁଁ କାଟିଦେଲି, ମୁଁ ଚାଲିଗଲା, କୌଣସି ପ୍ରକାର ଟାଇମଟା ପାସ୍ କରିଗଲା, ଧରିଗଲାନି। ସେକେଣ୍ଡଟା ହେଲାକୁ ଗୋଟେ ବଜ୍ର ପଇଲା ଭଳିଆ ମୁଣ୍ଡ ଉପରେ ଲାଗିଲା। ମୁଁ କହିଲି କ'ଣ କରିବି ଆଉ, କେତେ ଦିନ ଘରେ ବସି ରହିବି, ଆଉ ଇଏ ମୂର୍ତ୍ତି ଫୁର୍ତ୍ତି ତ ନିଜେ ତିଆରି ତୁରି କରୁ। ତାକୁ ନେଇକି ଚିନ୍ତା କଲି ଗୋଟେ ଯଦି ଭେଷ କରାଯାଆନ୍ତା। ମନ ଭିତରେ ମୋ ପିଲାଟି ବେଳେ ବହୁତ ଆଗ୍ରହ ଥିଲା ଯେ ମୁଁ ଏଇଟା କରିବା ପାଇଁ ବହୁତ ଚିନ୍ତାଧାରା କରିଥିଲି ମନ ଭିତରେ। ଏଇ ଚିନ୍ତାଧାରାକୁ ନେଇକରି ମୁଁ କହିଲି ତାହେଲେ କରିଦେବା, ଟିକେ ଦେଖିବା ପ୍ରଭୁଙ୍କର ବରାତ। ଯେତେବେଳେ ମୁଁ ଗୋଟେ ମୂର୍ତ୍ତି ନେଇକି କରିବାକୁ ବସିଛି, ସେ ବି କମସେ କମ 8 ଦିନ ଲାଗିଲା, ତ ମୁଁ ଗୋଟେ ପୁରା ହେଲା ନାହିଁ। ମୁଁ କହିଲି ପ୍ରଭୁ ଇ କି ତୁମ ବରାଦେ, କାହିଁକି ଏମିତି ଅବସ୍ଥା ହେଉଛି, ମୋଟେ ମୋର ହାତରେ ହେଉନି କାହିଁକି। ପ୍ରଭୁଙ୍କର ଗୋଟେ ଦିନ ଆପଣଙ୍କ ପାଇଁ ମିଛ, ମୋ ପାଇଁ ସତ, କିନ୍ତୁ ପ୍ରଭୁ ମୋତେ ରାତିରେ ସ୍ୱପ୍ନ ହେଲେ ତୁ ଚେଷ୍ଟା କର, ହେଇଯିବ। ପ୍ରକୃତ ମୁଁ ରାତି 3ଟାରୁ ଉଠିକିରି, ସେଇଦିନ ରାତି 3ଟାରୁ ଉଠି ବସିକିରି ଏଠି ମୁଁ ଲାଗିଯାଇଥିଲି। କାଳିଆ ଠାକୁର ପାଇଁ ପଥର ଖୋଦେଇ କରି ନନ୍ଦିଘୋଷ ରଥ ନିର୍ମାଣ କରିଛନ୍ତି ପୁରୀ ପଥୁରିଆ ସାହିର ନିରଞ୍ଜନ ମହାରଣା। ରଥଟି ସମ୍ପୂର୍ଣ୍ଣ ଭାବେ ପଥରରେ ତିଆରି ହୋଇଥିବା ବେଳେ ଏଥିରେ ସାରଥି, ଘୋଡ଼ା ଓ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି। 4 ମାସର ପରିଶ୍ରମ ପରେ ଏହି ରଥ ନିର୍ମାଣ କରିଛନ୍ତି ନିରଞ୍ଜନ। ରଥର ଉଚ୍ଚତା 12 ଇଞ୍ଚ ଥିବାବେଳେ ଲମ୍ବ ରହିଛି 8 ଇଞ୍ଚ। ଆଗାମୀ ଦିନରେ ସେ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ କରିବେ ବୋଲି କହିଛନ୍ତି। ରଥ ତିଆରି କରିବାର କାରଣ, ଘରେ ତ ବର୍ତ୍ତମାନ ବ୍ୟବସାୟୀ ଯେଉଁ ଆମର ମୂର୍ତ୍ତି କାମ, ସେଗୁଡ଼ା କିଛି ବିକ୍ରି ବାକ୍ରି ହେବାର ନାହିଁ, ତେଣୁକରି ଆମେ ତ ଯେହେତୁ ଘରେ ବସିଛୁ, କୋଭିଡ଼ ସମୟ ଚାଲିଛି, ଆଉ ରଥଯାତ୍ରା ବି ଲୋକ ବି ଆସିପାରୁନାହାନ୍ତି, ଲୋକଙ୍କୁ ବି ବହୁତ ମାନେ ଦୁଃଖ ପ୍ରକାଶ କରୁଛନ୍ତି। ସେଇଟା ଆମେ ସାହି ଭିତରେ ଗୋଟେ ପଥର ମୂର୍ତ୍ତି କାମ ହେଉଛୁ, ଆମର ଗୋଟେ ମନ ଆସିଲା ନାଇଁ ଜଗନ୍ନାଥଙ୍କର ଗୋଟେ ରଥ କରିବା, ହେଲେ କିଛି ନହେଲେ ସାହି ଲୋକ ବି ଦେଖିପାରିବେ ରଥ କାମ ହେଉଛି। ସେହିପରି ଅରୁଆ ଚାଉଳରେ ତିଆରି ହୋଇଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଅତି ସୁନ୍ଦର ଭାବରେ 16 ଚକ, ସାରଥି, ଘୋଡ଼ା, ପୋଟଳ, ପାରାଭାଡ଼ି, ଓଲଟଶୁଆ, ବାନା ଆଦି ତିଆରି ହୋଇଛି।
ଆଉ ରଥରେ ବିରାଜମାନ କରିଛନ୍ତି ଜଗତର ନାଥ ଜଗନ୍ନାଥ। 15 ଦିନର ପରିଶ୍ରମ ପରେ ଏହି ରଥକୁ ନିର୍ମାଣ କରିଛନ୍ତି ଯୋଗେନ୍ଦ୍ର ନାୟକ। ରଥ ନିର୍ମାଣରେ ତାଙ୍କୁ ସହଯୋଗ କରିଛନ୍ତି ପରିବାର ସଦସ୍ୟ। ମହାପ୍ରଭୁଙ୍କ କାମ କରି ବେଶ ଆନନ୍ଦିତ ଥିବା ଯୋଗେନ୍ଦ୍ର କହିଛନ୍ତି। ଚାଳ ତା ନନ୍ଦୀଦାସ ରଥ ତିଆରି କରିଛି, 250 ଜଣ ଚାଳ ନାଗିଛି, ଅଠା ନାଗିଛି, ଆଉ ପେପର ନାଗିଛି, ଆଉ ଚାଳ ନାଗିଛି, ଅଧା ଚାଳ 15 ଦିନ ଲାଗିଲା। ପିଲାମାନେ ବି ମୋତେ ସହଯୋଗ କରୁଛନ୍ତି କାମରେ। କୁନି ହାତରେ ତିଆରି ହୋଇଛି କୁନି ନନ୍ଦୀଘୋଷ। ସୋଲରେ କାଳିଆ ପାଇଁ ରଥ ନିର୍ମାଣ କରିଛନ୍ତି ପୁରୀର ସପ୍ତମ ଶ୍ରେଣୀ ଛାତ୍ର ଶୁଭମ ଗାଙ୍ଗୁଲି। କରୋନା କଟକଣା ପାଇଁ ଚଳିତ ବର୍ଷ ବିନା ଭକ୍ତରେ ହେବ ରଥଯାତ୍ରା, ହେଲେ ରଥ ଟାଣିବାକୁ ମନ ହେବାରୁ ଘରେ ବସି କାଳିଆ ପାଇଁ ରଥ ପ୍ରସ୍ତୁତ କରିଛନ୍ତି ଶୁଭମ। ଏହି ରଥ ନିର୍ମାଣ ପାଇଁ ତାଙ୍କୁ ଲାଗିଥିଲା 38 ଦିନ। ଏଥିପାଇଁ ୟୁଟ୍ୟୁବରୁ ପ୍ରେରଣା ପାଇଥିବାବେଳେ ଆଗାମୀ ଦିନରେ ତାଳଧ୍ୱଜ ଓ ଦେବତଡ଼ନ ରଥ ମଧ୍ୟ ତିଆରି କରିବେ ବୋଲି କହିଛନ୍ତି ଶୁଭମ। ମୁଁ ସଦାବେଳେ ରଥ ତିଆରି ହେଲା ବେଳେ ମୁଁ ମୋ ବଡ଼ବାପାଙ୍କ ସହିତ ଯାଇକି ରଥକଳାରୁ ଆଇଡ଼ିଆସ୍ ଗୁଡ଼ା ନିଏ, କେମିତିଆ କ'ଣ ତିଆରି ହେଉଛି। ତାପରେ ୟୁଟ୍ୟୁବରୁ ସୋଲ କାଟିବା କେମିତିଆ ହୁଏ ତାର ଆଇଡ଼ିଆ ନେଇକି ମୁଁ ତିଆରି କରିଛି। ଏଥିରେ ସୋଲ କାର୍ଡ଼ବୋର୍ଡ଼ ଆଉ ବହୁତ ପ୍ରକାର କଲର୍ସ ଆଉ କପଡ଼ା ଫପଡ଼ା ସବୁ ଲଗେଇକି ତିଆରିଛି। ମୁଁ ଏଇଟା ଯେବେ ଅକ୍ଷି ତୃତୀୟା ହେଇଥିଲା ତା ଅଳ୍ପ ସମୟ ଆଗରୁ ମୁଁ ତିଆରି ଆଇଡ଼ିଆ ନେଇକି ତିଆରି ଆରମ୍ଭ କରିଥିଲି, ଆଉ ଏଇଟା ତିଆରିକୁ 38 ଦିନ ଲାଗିଥିଲା। ଦୃଢ଼ ଇଚ୍ଛା ଶକ୍ତି ଓ ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତିଭାବ ଯୋଗୁଁ ଏହି ନିଆରା ପ୍ରୟାସ ସମ୍ଭବ ହୋଇପାରିଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।